ବାପାଙ୍କ ଯଜ୍ଞ ଦେଖିବାକୁ ଯାଇ ଘରେ ମା ଭଉଣୀଙ୍କ ସହ ଦେଖା କରିବାକୁ ଯେଉଁ ଆସିବାକୁ ମନ ଯେଉଁ ଆକୁଳ ହେଉଥିଲା ଟିକେ ବି କମିଲାନି। ତାଙ୍କର ସେ ଆକୁଳ ଦେଖି ବାପ ଘରକୁ ଯିବା ପାଇଁ ଅନୁମତି ଦେଲେ। ସତୀ ବାପ ଘରକୁ ଯାଇ ଦେଖିଲେ ତାଙ୍କୁ ଆଦର କରିବା ତ ଦୂରର କଥା, କେହି କଥା ପଦେ ବି ହେଲେନି କି ମୁହଁ ଟେକି ଚାହିଁଲେନି। ଆପଣା ଲୋକଙ୍କର ଏ ବ୍ୟବହାର ଦେଖି ସତୀଙ୍କ ହୃଦୟ କ୍ଷୋଭ, ଗ୍ଳାନି ଆଉ କ୍ରୋଧରେ ସନ୍ତପ୍ତ ହୋଇଗଲା। ସେ ଭାବିଲେ ସ୍ୱାମୀଙ୍କ କଥା ନ ମାନି ସେଠାକୁ ଆସି ସେ ବଡ଼ ଭୁଲ କରିଛନ୍ତି। ଏଇ ଯେଉଁ ଅପମାନ ସେ ଖାଲି ତାଙ୍କର ନୁହେଁ, ଏହା ଶଙ୍କରଙ୍କର ମଧ୍ୟ ଅପମାନ। ନିଜ ପତି ଶଙ୍କର ଭଗବାନଙ୍କର ଏ ଅପମାନ ସହି ନପାରି ସେ ସେହି କ୍ଷଣି ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ ଏବଂ ନିଜ ରୂପକୁ ଯଜ୍ଞ ନିଆଁରେ ପୋଡ଼ି ପାଉଁଶ କରିଦେଲେ। ବଜ୍ରପାତ ସମାନ ସେ ଦାରୁଣ ଘଟଣା ଶୁଣି ଶଙ୍କର ନିଜ ଗଣମାନଙ୍କୁ ପଠାଇ ଦକ୍ଷ ଯଜ୍ଞକୁ ସେହି ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ। ଯୋଗାତ୍ମୀର ଶରୀର ଭସ୍ମ କରିଦେଇ ପରବର୍ତ୍ତୀ ଜନ୍ମରେ ସତୀ ଶୈଳରାଜ ହିମାଳୟଙ୍କର ପୁତ୍ରୀ ରୂପେ ଜନ୍ମ ନେଲେ। ଏଥର ସେ ଶୈଳପୁତ୍ରୀ ନାମରେ ବିଖ୍ୟାତ।